ଆଜି ଆମେ ଏକ ନୂଆ ପିଠା ତିଆରି କରିବା ଖାଇବାକୁ ଯେମିତି ଦେହ ପାଇଁ ହେଲ୍ଦି ବି ପିଲାମାନଙ୍କ ପାଇଁ ବି ବହୁତ ବଢ଼ିଆ ହେଲ୍ଦି ରହିବ। ନମସ୍କାର, କୁକ୍ ୱିଥ୍ ମୋଚନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ ଖୁଦ, ଇଏ ହେଉଛି ଚାଉଳ ଯେଉଁ ପାଛୁଡ଼ା ହୁଏ ତାର ଯେଉଁ ଛୋଟ ଛୋଟ ଖୁଦ ବାହାରେ ନା ସେଇ। ଆଉ ସେ ଖୁଦକୁ ମୁଁ ଏଇଠି ଗୋଟେ ତାଟିଆ ଖୁଦ ନେଇଛି, ତାକୁ ଭଲ ଭାବରେ ପାଛୁଡ଼ିକିରି ନେଇ ଆସିଛି ଭଲ କି ବାଛିକି। ତାପରେ ଆକୁ କ'ଣ କରିବି, ପାଣିରେ ବତୁରେଇବି। ଏମିତି ଖୁଦ ଦେଖନ୍ତୁ, ଚାଉଳ ଯେଉଁ ଉଷୁନା ଚାଉଳର ଖୁଦ ବାହାରେ ଆକୁ ଜମା ବି ଫିଙ୍ଗିବେନି। ଆଜି ବହୁତ ବଢ଼ିଆ କାମରେ ଲାଗିବ ଏଇ ଖୁଦ। ଆଉ ତା ଦେହରେ ଦେବା ମୁଠାଏ ବିରି, ଆକୁ ମିଶାଇକି କ'ଣ କରିବା, ପାଣି ଦେଇଦେବା, ଆକୁ ଧୋଇଦେବା ଟିକେ, ତା ପଛରେ ବତୁରେଇ ଦେବା। କିଛି ସମୟ ବତୁରେଇବା ମାନେ 4-5 ଘଣ୍ଟା ଖଣ୍ଡେ ବତୁରେଇ ଦେବା, ଯେମିତି ବଢ଼ିଆ କରି ବତୁରି ଯିବ। ଆଉ ଦେଖନ୍ତୁ ଏଠି ପାଣି ଦେଇଦେଲି, ଏଗୁଡ଼ା ସବୁ ଭାସିଲା, ତାକୁ ଭଲ ଭାବରେ ବାହାର କରିକି ଆଉ ଥରେ 2 ଥର ଭଲ ଧୋଇକି ତାକୁ ପାଣି ବାହାର କରିକି ଆଉ ଥରେ ପାଣି ଦେଇକି ତାକୁ ବତୁରେଇ ଦେଇଥିଲି। ମୁଁ ଆକୁ ଏଠି 4 ଘଣ୍ଟା ତାକୁ ବତୁରେଇଥିଲି, ତାପରେ ତାକୁ ଧୋଉଛି। ଦେଖନ୍ତୁ ଖୁଦ ଗୁଡ଼ାକ ଭଲ କି ଫୁଲି ଯାଇଛି, ଯେତେ ସବୁ ମଳି ଅଂଶ ତାର ଉପରେ ଥିବ ସବୁ ବାହାରିଯିବ। ତ ବିଶେଷ କରି କେତେ ଲୋକ ଏଇ ଖୁଦକୁ ଫୋପାଡ଼ି ଦିଅନ୍ତି। ଆଜିଠାରୁ ଏଇ ଭିଡ଼ିଓ ଦେଖିଲା ପରଠୁ ବିଲକୁଲ ବି ଖୁଦକୁ ଆଉ ଫୋପାଡ଼ିବେନି। ତ 4 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ଭଲ ଧୋଇକିରି ନେଇ ଆସିଛି, ଆଉ ଗଡ଼େଇକି ନେଇ ଆସିଛି। ଗଡ଼େଇବେ ନିଶ୍ଚୟ, ନହେଲେ ଗୋଡ଼ି ବାହାରିବ। ଖାଇବାକୁ ଯେତେବେଳେ ଖାଇବେ ପାଟିକି ଗୋଡ଼ି ଲାଗିବ, ବିଲକୁଲ ବି ଭଲ ଲାଗିବନି। ତାକୁ ଆମେ ଗ୍ରାଇଣ୍ଡର କରିବା। ତ ଏମିତି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାକୁ ବହୁତ ବଢ଼ିଆ ଭାବରେ ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ତ ନିଶ୍ଚୟ ଆପଣମାନେ ଖୁଦକୁ ଫୋପାଡ଼ି ଦେଉଥିବେ। ଖୁଦ ହେଲା ଆମ ଦେହ ପାଇଁ ବହୁତ ବଢ଼ିଆ ହେଲ୍ଦି। ଏ ଖୁଦକୁ ବି ଆମର ଭାତ ରାନ୍ଧିକିରି ଖାଆନ୍ତି। ତ ଆମ ଘରେ ବି ଏଇ ଖୁଦ ଯଦି ଥିବ, ଖୁଦକୁ ବିଲକୁଲ ବି ଫୋପାଡ଼ିବେନି, ତାକୁ ଭାତ ରାନ୍ଧିଦେଲେ ବହୁତ ବଢ଼ିଆ ଲାଗିବ। ସିଏ ଗୋଟେ ପ୍ରକାର ତାର ଟେଷ୍ଟ ଅଲଗା। ଖାଲି ତାକୁ ଟିକେ ଧ୍ୟାନ ଦେଇକି ରାନ୍ଧିବେ, ନହେଲେ ଜାଉ ହେଇଯିବ। ଆଉ ଖୁଦ ପଖାଳର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଆକୁ ବାଟିଲା ବେଳେ ଟିକେ ଧ୍ୟାନ ଦେଇକି ବାଟିବେ, ବେଶୀ ପାଣି ଦେଇକି ବାଟିବେନି, ଯେମିତି ଚକୁଳି ଭଳିଆ ସେମିତି ନୁହଁ, ପୁରା ଆଣ ଟିକେ କାଠୁଆ କାଠୁଆ ରହିବ। ଆଣକୁ ଭଲ ଭାବରେ ଫେଣ୍ଟି ନେବା, ତାପରେ ଆମେ 2-3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯେମିତି ଆଣଟି ଫୁଲିବ। ତ ତାପରେ ଏଇଠି ଦେଖନ୍ତୁ ମୁଁ ଡଙ୍କିରେ ତେଲ ଦେଲି, ଆଉ ଏଥିରେ କଞ୍ଚା ଲଙ୍କା ଅଦାକୁ ଛେଚିକିରି ନେଲି। କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରି କାଟି ଦେଇଥିଲି, ଆଉ ଅଦାକୁ ଛେଚି ଦେଲି। ସେ ତେଲରେ ପକାଇକି ଅଳ୍ପ ଟିକେ କଡ଼କଡ଼ କରିକି ତାକୁ ଆମେ କ'ଣ କରିବା, ଆଣ ଦେହରେ ମିଶାଇବା। ବିଲକୁଲ ବେଶୀ ତତେଇବାନି, ପୋଡ଼ିଗଲେ ଭଲ ହେବନି। ତାପରେ ଏଠି ନେଇଛି ଲଙ୍କା, ଜିରା, ସୋରିଷ ଫୁଟଣ ଫୁଟେଇକି ବୁଟ ଡାଲି କିଛିକୁ ତାକୁ ଧୋଇକି ଭଲ କି ସେଇ ଗରମ ତେଲରେ ପକାଇବା। ଆଉ ବିଲକୁଲ ବି ଲାଲ କରିବାନି, ଅଳ୍ପ ଟିକେ ଏପଟ ସେପଟ କରିକି ଆକୁ ବାହାର କରି ଆଣିବା। ତ ତାପରେ ଆମେ ଦେବା ଏଠି ଭେସୁଙ୍ଗା ପତ୍ର ଟିକେ ଟିକେ, ବେଶୀ ପୋଡ଼ିବାନି। ଯେକୌଣସି ଜିନିଷ ଯେଉଁଟା ମୁଁ ପକାଇଲି ଏଥିରେ, ବୁଟ ଡାଲି ହେଉ ଭେସୁଙ୍ଗା ପତ୍ର, ବିଲକୁଲ ବି ବେଶୀ ପୋଡ଼ିବାନି। ତାକୁ ଟିକେ ଏପଟ ସେପଟ ନୋଟି ଦେଇକି ଆମେ କ'ଣ କରିବା, ସେଇ ଆଣ ଦେହରେ ମିଶାଇବା। ଆଣକୁ 2-3 ଘଣ୍ଟା ରଖିଦେଲା ପରେ, ତ ଯେତେବେଳେ ଫୁଲିଲେ ହେବ ଚଳିବ, ନ ଫୁଲିଲେ ବି ଚଳିବ। 2-3 ଘଣ୍ଟା ରେଷ୍ଟ ଦେଇକି ଏଇ ପ୍ରୋସେସଟା ଆମେ କରିବା। ଯଦି ଛୋଟ ପିଲାଙ୍କ ପାଇଁ କରୁଛନ୍ତି, କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇବେନି, ସ୍କିପ୍ କରିବେ। ତ ତାପରେ ତାକୁ କ'ଣ କରିବା, ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ସବୁଆଡ଼େ ମିଶିଯିବ। ଆଉ ଏଇ ଆଣରେ ଆମେ ଯେମିତି ଛୁଙ୍କ ଦେଲା ଭଳିଆ ହେଇଗଲା, ତାର ବାସ୍ନା ବି ବହୁତ ବଢ଼ିଆ, ଟେଷ୍ଟ ବି ବଢ଼ିଆ ଆସିବ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମୁଁ ଏଇଠି ଯେଉଁ ବ୍ୟାଟରଟା ତିଆରି କରିଛି ଟିକେ ପାଣିଆ ହେଇଯାଇଛି। ଆପଣମାନେ ଯେତେବେଳେ ବାଟିବେ ଆଠୁ ଆଉ ଟିକେ ପାଣିଆ କମ୍ କରିବେ। ପାଣି ବିଲକୁଲ ବି ଅଳ୍ପ ଟିକେ ଦେଇକି ବାଟିବେ, ଯେମିତି କାଠୁଆ କାଠୁଆ ରହିବ। ତାପରେ ଏଇଠି ଦେଖନ୍ତୁ ଏମିତି ଗୋଟେ ଜାଗା ନେଇ ଆସିବେ, ଯେକୌଣସି ସିଲଭର ହେଉ ଷ୍ଟିଲ୍ ହେଉ, ତେଲ ଲଗାଇଦେବେ ତା ଦେହରେ। ଯେତେବେଳେ ଆମେ ପିଠାକୁ ତିଆରି କରିବା, ସେତିକିବେଳେ ଆମେ କ'ଣ କରିବା, ଟିକେ ଆମେ ଦେଖନ୍ତୁ ଏଠି ଦେବା ବେକିଂ ସୋଡ଼ା, ଖାଇବା ସୋଡ଼ା ଯେଉଁ କହୁଛନ୍ତି, ଅଳ୍ପ ଟିକେ ଦେବା, ବେଶୀ ଦେବାନି। ତ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ସାଙ୍ଗେ ସାଙ୍ଗେ କ'ଣ କରିବା, ଏମିତି ଆଗରୁ ବସାଇ ନେଇଥିବା କଢ଼େଇ, ପାଣି ଟିକେ ଦେଇଥିବା, ପାଣି ଯେମିତି ଫୁଟିବ ଷ୍ଟାଣ୍ଡ ଗୋଟେ ଥୋଇବା, ତା ଉପରେ ଆମେ କ'ଣ କରିବା, ଏମିତି ପ୍ୟାନ୍ ଗୋଟେ ଦେବା। ପ୍ୟାନ୍ରେ ଯେମିତି ପ୍ୟାନ୍ଟା ଟିକେ ତାତିବ, ତାପରେ ଆମେ ଆଣ ଓଜାଡ଼ିବା। ଥଣ୍ଡାରେ ଓଜାଡ଼ିଲେ ସେ ପୁରା ଲାଖିଯିବ, ଆଉ ବାହାରିବନି। ଯଦି ଆମେ ତତେଇଥିବା ଜାଗାଟାକୁ ଆମେ ଯଦି ତତେଇ ଦେଇଥିବା, ତାହେଲେ ଯେଉଁ ଆଣ ଓଜାଡ଼ିଲେ ନା, ସେ ଆଉ ଲାଗିବନି ତଳେ। ତେଲ ଦେଇଛେ, ବିଲକୁଲ ବି ଲାଗିବନି। 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତାପରେ ଲୋ ଟୁ ମିଡ଼ିୟମ୍ ରଖିବା। ଥାଳିଟା ଘୋରେଇଥିଲି, ଆଣ ଫୁଲିକି ଥାଳିରେ ଲାଗିଲାଠୁ ମୁଁ ଏଇ ଛୋଟ ଜିନିଷଟା ଘୋରେଇଲି, ଏଇ ତସଲାଟା ଘୋରେଇଥିଲି, ଯେମିତି ବାମ୍ଫ ଯିବନି 1 ଘଣ୍ଟା ପର୍ଯ୍ୟନ୍ତ। ତା ପଛରେ ମୁଁ ଏଠି ଦେଖୁଛି, ଦେଖନ୍ତୁ ବାହାର କରିକି। ପିଠା ତ ସିଝି ଯାଇଥିବ, ଖାଲି ଟିକେ ଦେଖିବା। ତ 1 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ପୁରା ଏମିତି ଲୋ ଫ୍ଲେମ୍ରେ ରଖିବା।
ମଝିରେ ମଝିରେ କାଢ଼ିକି ଦେଖୁଥିବା। ଏଠି ଦେଖନ୍ତୁ ମୁଁ ଏଠି ଦେଖୁଛି ହାତରେ ଟିକେ ଟିକେ ଲାଗୁଛି, ତାପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ରଖିକି ଏଠି ବାହାର କରିକି ନେଇ ଆସିଛି। ଦେଖନ୍ତୁ ତାପରେ ଗୋଟେ ଛୁରୀ କୌଣସି ଖରିକା ଫରିକା ହଉ ଯାହା ସାହାଯ୍ୟରେ ଏମିତି କର କର ଟିକେ ନାଗୁରୁ ଚାଞ୍ଚି ଦେବେ, ତାପରେ ଏମିତି ଉଗୁଡ଼େଇ ଦେଲେ ବାହାରିଯିବ। ଦେଖନ୍ତୁ ପୁରା ବଢ଼ିଆ କରି ବାହାରି ଯାଇଛି, ପୁରା ଯେମିତି ପୋଡ଼ ପିଠା ବାହାରେ ସେମିତି ବାହାରି ଯାଇଛି। ବିନା ମିଠାରେ ଆଉ ଉଷୁନାରେ ଯେହେତୁ ତିଆରି ହେଇଛି, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେଲ୍ଦି ରହିବ, ସମସ୍ତେ ଆକୁ ଖାଇପାରିବେ। ଆଉ ଏଇଠି ଦେଖନ୍ତୁ ମୁଁ କାଟିକି ଦେଖାଉଛି କେମିତି ବହୁତ ବଢ଼ିଆ ଭାବରେ ପିସ୍ ହେଇକି ବାହାରିବ। ଆପଣ ଛୁଆମାନଙ୍କୁ ଯଦି ଦେଉଛନ୍ତି ସସ୍ ସହିତ, ଟମାଟୋ ସସ୍ ସହିତ ଦେବେ, କିମ୍ବା ଚଟଣି ସହିତ, କିମ୍ବା ତରକାରୀ ସହିତ, ଯାହା ସହିତ ଯେମିତି ଖାଇଲେ ବି ଚଳିବ, ନହେଲେ ଭାଜିକିରି ଚା ସହିତ ଖାଇଲେ ବି ଚଳିବ। ଏମିତି ତ ଖାଇବାକୁ ବହୁତ ନରମ, ଛୋଟ ପିଲାମାନେ ଏମିତି ନରମ ପିଠା ବି ଚଟଣି ସହିତ ଖାଇପାରିବେ। ନହେଲେ ଯଦି ଆକୁ ଭାଜିବେ ନା ବହୁତ ବଢ଼ିଆ ଲାଗିବ, ଆହୁରି ଟିକେ ଫୁଲିବ, ଆହୁରି ସ୍ପଞ୍ଜି ହେବ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି କାଟିକି ଦେଖାଉଛି କେତେ ନରମ ହେଇଛି। ଦେଖନ୍ତୁ ମୁଁ ଏଇଠି କାଟିକି ଦେଖାଉଛି, ଆପଣମାନଙ୍କ ପାଖରେ ଯଦି ଏମିତି ଖୁଦ ଥିବ ବିଲକୁଲ ବି ଫୋପାଡ଼ିବେନି, ଏମିତି ଟେଷ୍ଟି ପିଠା ତିଆରି କରିନେବେ। ଏଠି ଦେଖନ୍ତୁ କେତେ ତୁଲତୁଲି ହେଇଛି, ପୁରା ନରମ ହେଇଛି, ହାତରେ ବିଲକୁଲ ବି ଲାଗୁନି, କଞ୍ଚା ବି ନାହିଁ। ଯେତେବେଳେ ପିଠା ଆପଣ ତିଆରି କରିବେ ଖାଲି ଟିକେ ଧ୍ୟାନ ଦେବେ ହାତରେ ଲାଗୁଛି କି ନ ଲାଗୁଛି, ତ ସେମିତି ଦେଖିକିରି ପିଠାକୁ ବାହାର କରିବେ। ପିଠାକୁ ମୁଁ ଏଠି ପିସ୍ ପିସ୍ କରିକି ବାହାର କରି ନେଇଛି। ତାପରେ ଦେଖନ୍ତୁ ମୁଁ ଏଠି ତାୱାରେ ତେଲ ପକାଇଦେଲି, ସୋରିଷ ତେଲ, ତାକୁ ଟିକେ ଭାଜିଦେବା ନା ବହୁତ ବଢ଼ିଆ ଲାଗିବ, ଆହୁରି ବଢ଼ିଆ। ମୋତେ ତ ଭାଜିଲେ ବହୁତ ବଢ଼ିଆ ଲାଗେ, ଆଉ ଏମିତି ଭାଜିଦେଲେ ଚା ସହିତ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ କେମିତି ଖାଇବାକୁ ପସନ୍ଦ କରନ୍ତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। କେଉଁଠୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ସବୁଠୁ ବଡ଼ କଥା, ଏଇ ପିଠାକୁ ଫ୍ରିଜରେ ରଖିଦେଇଥିବେ 2-3 ଦିନ ପର୍ଯ୍ୟନ୍ତ, ତାକୁ ବାହାର କରିକି ଏମିତି ଭାଜିକି ଖାଇପାରିବେ। ଦର୍ଶକ ବନ୍ଧୁ ଆଜି ପାଇଁ ରହୁଛି, ପୁଣି ଆସିବି ଏମିତି ନୂଆ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।